ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ସୁନ୍ଦର ନମସ୍କାରଟିଏ। ସମସ୍ତେ କେମିତି ଅଛନ୍ତି? ଉଫ୍, ଆଜି ସକାଳୁ ଯାହା ପାଗ, ବର୍ଷାକୁ ଥଣ୍ଡା ଥଣ୍ଡା ପବନକୁ ପୁରା ମୌସମ ଆଜି ପୁରା ମସ୍ତ କରିଦେଇଥିଲା। ବାଲକୁନି ବାଟେ ଭିୟୁଟା ପୁରା ସୁନ୍ଦର ଦେଖାଯାଉଥିଲା। ଏପଟେ ରୁମ୍କୁ ଆସି ଦେଖିଲା ବେଳକୁ ଜେଜେମା ନାତି ଦୁଇ ଜଣ ଯାକ ଆରାମସେ ଶୋଇଛନ୍ତି। ହଉ, ସେମାନେ ଶୋଇଥାନ୍ତୁ। ମୁଁ କ'ଣ କଲି? ଗାଧେଇ ପାଧେଇ ଠାକୁରଙ୍କ ପୂଜା ଷ୍ଟାର୍ଟ କରିଦେଲି। ସୁନ୍ଦର ସେ ଫୁଲ ସଜେଇ, ଧୂପ ଦୀପ ନୈବେଦ୍ୟ ଦେଇ ମୋ ଠାକୁରଙ୍କୁ ସଜେଇ ମୋ ପୂଜା କାମଟି ସମ୍ପୂର୍ଣ୍ଣ କରିଦେଲି। ଫୁଲ ସଜେଇ ହେଇ ଠାକୁର ଏତେ ସୁନ୍ଦର ଦେଖାଯାଉଥାନ୍ତି। ଆଳତି ଜଷ୍ଟ କରୁଛି, ପୁଅ ଉଠିଗଲା। କହିଲା, "ମାମା, ମୁଁ ଭିଡ଼ିଓ କରିବି।" ମୁଁ କହିଲି, "ଠିକ୍ ଅଛି, କରିଦେ।" ଏବେ ସକାଳର ବ୍ରେକଫାଷ୍ଟ ପ୍ରିପେୟାର ଷ୍ଟାର୍ଟ ହେଇଗଲା। ପୁରୀ ପୁରୀ ଛାଣିଲି, ପୁରୀ ସାଙ୍ଗକୁ ବୁଟ ଆଳୁ ପନିର ତରକାରୀ। ଗରମ ଗରମ ଖାଇବା, ଥଣ୍ଡା ଥଣ୍ଡା ପାଗ। ସକାଳର ବ୍ରେକଫାଷ୍ଟ ରେଡ଼ି। ଏବେ ବ୍ରେକଫାଷ୍ଟ ସର୍ଭ କରିଦେଉଛି ବା ପୁଅକୁ। ତାକୁ ଦେଇ ଦେଇକି ଆଗ ତାପରେ ସମସ୍ତେ ଆମେ ଖାଇବୁ ପୁରୀ ଆଉ ତରକାରୀ। ଏବେ କ'ଣ କରିବା? ଫାଷ୍ଟ ସାରି ଷ୍ଟାର୍ଟ ହେଇଗଲା ଲଞ୍ଚ ପାଇଁ ପ୍ରସ୍ତୁତି। ଘାଣ୍ଟ ତରକାରୀ। ମା କହିଲେ, "ମୋତେ ସବୁ ପରିବା ଦେ, ମୁଁ ତାକୁ ଛୋଟ ଛୋଟ କାଟିଦେବି, ତୁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ।" ସେ ସବୁ ପରିବାକୁ ଛୋଟ ଛୋଟ କାଟି ପୁରା ସାଇଜ୍ କରିକି ମୋତେ ଦେଇଦେଲେ। ମୁଁ କ'ଣ କଲି? ପାଣିରେ ତାକୁ ଭଲସେ ଧୋଇ ତାକୁ ଭଲସେ ଛାଣି ଆଣିଲି ଗୋଟେ ପ୍ଲେଟ୍କୁ। ଏବେ ଘାଣ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ପୁରା ଏଗୁଡ଼ାକୁ ପୁରା ଭଲସେ ଧୋଇଦେବା ଫାଷ୍ଟ। ତାପରେ ଗ୍ୟାସ୍ରେ ହାଣ୍ଡି ବସେଇ, ହାଣ୍ଡି ମାନେ ଡେକ୍ଚି, ଡେକ୍ଚି ବସେଇ ସେଥିରେ ଟିକେ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଆମେ ଯେଉଁ ପରିବା କଟା ହେଇଥିବ, ସବୁ ପରିବାକୁ ତା ଭିତରେ ଦେଇଦେବା। ପରିବାଟା ସେଇ ତେଲରେ ହିଁ ସନ୍ତୁଳି ହେବ। ଏବେ ସବୁ ପରିବା ପକାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ତାପରେ ତାକୁ ଆରାମସେ ଘୋଡ଼େଇ ଦେଇକି ତା ଭିତରେ ଭିତରେ ତାକୁ ସିଝିବାକୁ ଦେବା। ଘାଣ୍ଟ ତରକାରୀର ଫାଷ୍ଟ ପ୍ରିପାରେସନ୍ ରେଡ଼ି। ଏବେ ତାକୁ ଆରାମସେ ଭଲସେ ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କରିକି ତାକୁ କଭର୍ କରିଦେବା। କଭର୍ କରିବା ପରେ ମସଲା ଷ୍ଟାର୍ଟ ହେଇଯିବ ଆମର ମସଲା କଷାକଷି। ଏବେ ପିଆଜ, ଅଦା, ରସୁଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ବଢ଼ିଆ ସେ ପେଷ୍ଟ ପ୍ରସ୍ତୁତ କରିବା। ସେ ପେଷ୍ଟଟିକୁ ଆମେ ଦେବା ବଟାରେ, ଆମର ଆମର ଘାଣ୍ଟ ତରକାରୀରେ। ଏବେ ତରକାରୀରେ ଗଜା ବୁଟ ପକାଇ ଦେଇଛି। ଏବେ ପକାଇଲି ବୁଟ ଡାଲି, ତାପରେ ମଟର ବୁଟ ସିଝେଇକି ରଖିଥିଲି, ତାକୁ ବି ପକାଇଲି। କାରଣ ଘାଣ୍ଟରେ ଏସବୁ ନିଶ୍ଚୟ ପଡ଼ିବ। ଏସବୁ ପୂଜା ହେଇଥିବ ନା ତା ପୂର୍ବ ଦିନ। ତାକୁ ବଢ଼ିଆ ସେ ମିକ୍ସ କରିଦେଲା ପରେ ତାକୁ ପୁଣି ଆଉଥରେ ଆମେ କଭର୍ ଦେଇଦେବା, ସେ ସିଝିଯିବ। ଏବେ କଡ଼େଇରେ ତେଲ ନେଇ ମସଲା ପ୍ରସ୍ତୁତ କରିବା। ଫାର୍ଷ୍ଟ ଦେଇଦେବା ଟିକେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଗରମ ହେଲା ପରେ ତାପରେ ଦେବା ତେଜପତ୍ର, ପଞ୍ଚଫୁଟଣ। ତାପରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତାକୁ ଦେଇକି ଭଲସେ ତାକୁ କଷିଦେବା। ମସଲା ଦେଲା ପରେ ସେଥିରେ ଆମେ ସବୁ ଗୁଣ୍ଡ ଆଡ଼୍ କରିବା। ଯେମିତିକି ଫାର୍ଷ୍ଟ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଲସେ ସବୁ ମିକ୍ସ କରିବା। ଏବେ ଆମେ ଦେଇଦେଲେ ଆମ କଡ଼େଇରେ ମସଲା ଦେଇ ଦେଇକି ଫାର୍ଷ୍ଟ ଆମେ ଦେଇଦେଲେ ହଳଦୀ ଗୁଣ୍ଡ ଦେଇଦେଲେ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ସେଇ ମସଲାରେ ମୁଁ ଆଡ଼୍ କରିନେଲି। ତାକୁ ଭଲସେ ପୁରା ହାଇ ଫ୍ଲେମ୍ରେ ଟିକେ କଷିଦେଲି। ଏବେ ଟିକେ ପୁଣି ଖୋଲିକି ଆମ ଘାଣ୍ଟ ତରକାରୀ ଦେଖିଦେବା। ୱାଓ, ବଢ଼ିଆ ହେଇଛି ତ! ଏବେ ସେଥିରେ ଓଉ ଆଡ଼୍ କରିବା। ଓଉକୁ ମା କାଟି ଦେଇଥିଲେ। କାଟିକି ତାକୁ ଟିକେ ଛେଚିକି ତା'ର କଷା ପାଣି ବାହାର କରିଦେଇକି ତାପରେ ମୁଁ ତାକୁ ଆଡ଼୍ କରିଥିଲି ତରକାରୀରେ। ଏବେ ଓଉ ଦେଇଦେଲା ପରେ ତାକୁ ପୁଣି ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଏବେ ପୁଣି ଖୋଲିକି ସେଥିରେ ଦେବା କଟା ନଡ଼ିଆ, ଛୋଟ ଛୋଟ କଟା ହେଇଥିବା ନଡ଼ିଆ। ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଆ ଭିତରେ ଆମ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମସଲାକୁ ଭଲସେ ଆଉ ଟିକେ କଷିଦେବା ତା'ର ଗ୍ୟାସ୍ଟା ଗଲା ପରେ। ଏବେ ଏବେ ତରକାରୀରେ ସେଇ ଯେଉଁ ମସଲାଟିକୁ ଆଡ଼୍ କରିବା। ଭଲସେ କଷି ହେଇଯାଇଛି। ଏପଟେ ପରିବା ବି ଟିକେ ଟିକେ ସିଝି ଆସିଲାଣି। ମସଲାଟିକୁ ତା ଭିତରେ ଦେଇ ଭଲସେ ତାକୁ ଗୋଳେଇ ନେବା, ଯେମିତିକି ମସଲା ଆଉ ତରକାରୀ ଦୁଇଟା ଯାକ ମିକ୍ସ ହେଇଯିବ ଭଲସେ। ଏବେ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଆମେ ଆଡ଼୍ କରିବା ଗଜାମୁଗ। ତାପରେ ଟିକେ ଗଜାମୁଗ ଦେଇଦେଲା ପରେ ଟିକେ ସମୟ ଛାଡ଼ିକି ସେଥିରେ ପୁଣି ଆମେ ଦେବା ଅଳେଇଚ ଆଉ ଡାଲଚିନିର ସେ ଗୋଟେ ଗୁଣ୍ଡ ଗୋଟେ। ସେଇଟା ବହୁତ ସୁନ୍ଦର ଲାଗେ, ତାର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଏବେ ସେଇଟାକୁ ଦେଇ ଦେଇକି ଟିକେ ସମୟ ଫୁଟିଗଲା ପରେ ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିବେ, ତାକୁ ଦେଇଦେବା। ଏବେ ଆଉ ଗୋଟେ ଗୁଣ୍ଡ ଟିକେ ଆଡ଼୍ କରିବା, ମସଲା ଗରମ ଗୁଣ୍ଡ। ଧନିଆ ପତ୍ର ଦେଇ ଦେଇକି ତରକାରୀ ଆମର ପୁରା ରେଡ଼ି। ଏବେ ପୁଣି ଆଉ ଗୋଟେ ଆଇଟମ୍ କରିବା। ସେଥିରେ ଆମେ କଡ଼େଇ ନେଇକି ତେଲ ଦେବା। ତେଲରେ ଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ଦେବା ତେଜପତ୍ର। ତେଜପତ୍ର ଦେଲା ପରେ ଟିକେ ଗରମ ହେଇଗଲା ପରେ ଜିରା ଦେଇକି ସେଥିରେ ଆମେ ଆଡ଼୍ କରିବା କୁଚ୍ କୁଚ୍ କଟା ହେଇଥିବା ପିଆଜ। ଏଇଟା ଆମେ କରୁଛେ ଯେଉଁ ବୁଟ ଆଉ ମଟରକୁ ସିଝେଇକି ରଖିଥିଲେ, ତାକୁ ଗୋଟେ ଫ୍ରାଏ ଭଳିଆ। ପିଆଜ ଟିକେ ହେଇ ଆସିଲା ପରେ ସେଥିରେ ଆମେ କଟା ହେଇଥିବା ନଡ଼ିଆ ଦେଇଦେବା। ନଡ଼ିଆଟା ବି ଛୋଟ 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 କଟା ହେଇଥିବ। ସବୁ ମା କାଟିକି ପ୍ରିପାରେସନ୍ କରିଦେଇଥିଲେ, ଆଉ ମୋତେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଦେଉଥିଲେ, ମୁଁ କରି କରି ଦେଉଥିଲି। ଏବେ ଯେଉଁ ସିଝା ହେଇଥିବା ବୁଟ ମଟର ସବୁକୁ ପକାଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ଗୋଟେ ବଢ଼ିଆ ସେ ମିକ୍ସ କରିନେବା। ଏବେ ଆମ ଘାଣ୍ଟ ରେଡ଼ି। ଘାଣ୍ଟକୁ ସର୍ଭ କରିନେବା ପ୍ଲେଟ୍ରେ। କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ଘାଣ୍ଟ ଏବେ ରେଡ଼ି। ଏବେ କ'ଣ କରିବା? ଲଞ୍ଚ ବାଢ଼ିଦେବା। ବାପା, ମା, ପୁଅ ତିନି ଜଣଙ୍କର ଲଞ୍ଚ ମୁଁ ବାଢ଼ି ଦେଇଛି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ହେଇଛି। ସମସ୍ତେ ଖାଇକି ପୁରା ଖୁସି। ଘାଣ୍ଟଟି ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ହେଲ୍ଦି ବି, କାରଣ ବହୁତ କମ୍ ମସଲା ମୁଁ ଆଡ଼୍ କରେ, ମୁଁ ତେଲ ବି ବହୁତ କମ୍ ଦିଏ। ଘାଣ୍ଟଟି ବହୁତ ସୁନ୍ଦର ହେଇଥିଲା। ବାବୁକୁ ବସିକି ମୁଁ ଖୋଇଦେଲି, କାରଣ ସେ ନିଜେ ଖାଇବନି ଜମା ଏଇ ତରକାରୀ। ତାକୁ ଆରାମସେ ବସିକି ଖୋଇଦେଲି। ପୁରା କେମିତି ହେଇଛି ପଚାରିଲି, ତାକୁ ତ ବହୁତ ଟେଷ୍ଟି ଲାଗିଲା। ଏବେ ସମସ୍ତଙ୍କୁ ସର୍ଭ କରିସାରିଲା ପରେ ମୁଁ ମୋ ପାଇଁ ବାଢ଼ି ନେଲି ଭାତ, ଘାଣ୍ଟ ତରକାରୀ, ଯେଉଁ ମଟର ବୁଟ ଭଜା ହେଇଥିଲା ସେସବୁକୁ। ଗୋଟେ ପ୍ଲେଟ୍ରେ ଖାଇବାର ଗୋଟେ ମଜା ଅଲଗା ଥାଏ। ବାହାର ଥଣ୍ଡା ମୌସମରେ ଭିତରର ଗରମ ଖାଇବା ପୁରା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ହଜବେଣ୍ଡ ଯେହେତୁ ବାହାରକୁ ଟୁର୍ରେ ପଳେଇଛନ୍ତି, ତାଙ୍କୁ ତ ଆଜି ବହୁତ ମିସ୍ କଲୁ, ବଟ୍ ଲଞ୍ଚଟି ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ରହୁଛି, ନମସ୍କାର।